ନମସ୍କାର ଚାଷୀ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କୁ ଏକ ଉନ୍ନତ ଧରଣର ଚାଷ, ଯାହାକି ଧାନ ଚାଷ, ଯେଉଁଟାକି ଆମ ଓଡ଼ିଶାରେ ବହୁତ ମାତ୍ରାରେ ଚାଷ କରାଯାଏ, ତା ବିଷୟରେ ଆପଣଙ୍କୁ ସବିଶେଷ ବିବରଣୀ ଦେବି। ପ୍ରଥମେ ଆମେ ଜମି ପ୍ରସ୍ତୁତି କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଧାନ ଚାଷ କରିବା ପାଇଁ ସବୁ ଚାଷ ଭଳି ଏ ଧାନ ଏ ଚାଷରେ ମଧ୍ୟ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଶୁଖିଲା ଟାଇମ୍ରେ ସେଥିରେ କିଛି ଗୋବର ଖତ ପକାଇଦେବା, ତାପରେ ଆମେ ହଳ କଲେ ସେଇଟା ଜମିର ଉର୍ବରତା ବଢ଼ାଏ ଆଉ ଆମକୁ ଭଲ ଅମଳ ଦିଏ। ପ୍ରଥମେ ଶୁଖିଲା ମାଟିରେ, ଯେଉଁ ମାଟିକି ହଳ କରିଥିବା ପ୍ରଥମେ, ସେଥିରେ ଶୁଖିଲା ଗୋବର ପକାଇଦେବା, ତାପରେ ପାଣି ଦେଇକି ହଳ କଲେ ସେଇଟା ଭଲ। ତାପରେ ଦ୍ୱିତୀୟ ହେଉଛି ଭେରାଇଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରପର୍ ଭେରାଇଟି ମେଣ୍ଟେନ୍ କରିବା ନା, ଆମକୁ ଅମଳ ଦୁଇ ଗୁଣ ଅମଳ ହେବ। ଆମର ଓଡ଼ିଶାରେ ମୁଖ୍ୟତଃ ତିନିଟା ଭେରାଇଟିର ମିଳେ ଧାନ, ଯେଉଁଟାକି ହାଇବ୍ରିଡ଼ ଭେରାଇଟି ଗୋଟେ ହେବ, ଆଉ ଆଉ ଗୋଟେ ହେଉଛି ଆମର ଦେଶୀ, ଆଉ ଗୋଟେ ହେଉଛି ରିସର୍ଚ୍ଚ ଭେରାଇଟି। ଏଇ ତିନି ଭେରାଇଟିର ଆମେ ଧାନ ଆମର ମିଳେ। ତ ସେମିତି ବହୁତ ବ୍ରାଣ୍ଡର ମିଳୁଛି, ବହୁତ ହାଇବ୍ରିଡ଼ର ବି ବହୁତ କମ୍ପାନୀର ମିଳୁଛି, ରିସର୍ଚ୍ଚ ଭେରାଇଟିର ବି ବହୁତ କମ୍ପାନୀର ମିଳୁଛି, ଆଉ ଆମର ଦେଶୀର ବି ବହୁତ କମ୍ପାନୀର ମିଳୁଛି। ଯେଉଁଟା ଆମ ଲୋକାଲରେ ଚାଲିଛି ଭଲ, ସେଇ ଭେରାଇଟି ଆମେ ୟୁଜ୍ କରିପାରିବା। ଏହି ବିଷୟରେ ସବିଶେଷ ବିବରଣୀ ଆସନ୍ତୁ ଏକ ଚାଷୀ ବିଜ୍ଞାନୀ ତାଙ୍କଠୁ ବୁଝିବା, କେମିତି କ'ଣ କେଉଁ ବିହନ ନେଲେ ଠିକ୍ ହେବ ଆଉ ଜମି ପ୍ରସ୍ତୁତି, ଏସବୁ ବିଷୟରେ ଆମେ ଆସନ୍ତୁ ବୁଝିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦୟାକରି ଧାନ ଚାଷ ବିଷୟରେ କିଛି ଆମ ଚାଷୀ ଭାଇମାନଙ୍କୁ କିଛି ଭଲ ଜ୍ଞାନ ଦିଅନ୍ତୁ। କଣ୍ଡିସନ, ଆପଣଙ୍କ ଏରିଆର କ୍ଲାଇମେଟକୁ ଦେଖିକି ଆପଣ ଠିକ୍ ବିହନକୁ ବାଛି ପାରୁନାହାନ୍ତି। ଆଉ ଆପଣମାନେ ଅନେକ ଜାଗାରେ ଶୁଣିଥିବେ, ହାଇବ୍ରିଡ ବିହନରେ ଅଧିକ ପ୍ରଡକ୍ସନ ଆସିଥାଏ, ରିସର୍ଚ୍ଚ ବା ଇମ୍ପ୍ରୁଭଡ ଭେରାଇଟି ବିହନରେ ଅଧିକ ପ୍ରଡକ୍ସନ ଆସିଥାଏ। ତ ଆଜିର ଭିଡିଓରେ ଆମେ ଜାଣିବା ହାଇବ୍ରିଡ ଭେରାଇଟି କ'ଣ, ରିସର୍ଚ୍ଚ ଭେରାଇଟି ବା ଇମ୍ପ୍ରୁଭଡ ଭେରାଇଟି କ'ଣ, ଆଉ କୋଉ ଭେରାଇଟିକୁ କୋଉମାନେ କେମିତିକା ଜମିରେ ଲଗେଇବେ। ଆଜିର ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା। ପ୍ରଥମେ ଆମେ ଜାଣିବା ହାଇବ୍ରିଡ ଧାନ ବିହନ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଦିଟା ଏମିତି ଧାନ ଗଛକୁ ନିଅନ୍ତି, ଯୋଉଥିରେ କି ପ୍ରଚୁର ପରିମାଣରେ ଫଳ ଆସିଥିବ, ଗଛର ଗ୍ରୋଥ ବହୁତ ବଢିଆ ଥିବ, ଗଛଟି ଏକଦମ ନିରୋଗ ଥିବ, କେଣ୍ଡା ସାଇଜ ମୋଟା ଥିବ, ଧାନର ଓଜନ ଅଧିକ ଥିବ ଆଉ ଦେଖିବା ପାଇଁ ଧାନଟି ବହୁତ ସୁନ୍ଦର ଦେଖାଯାଉଥିବ। ସେମିତିକା ଦିଟା ଅଲଗା ଅଲଗା ଭେରାଇଟିକୁ କ୍ରସିଂ କରିକି ତିଆରି ହେଇଥାଏ ହାଇବ୍ରିଡ ଧାନ ବିହନ। ଯଦି ଆମେ ଦେଶୀ ବିହନ ଆଉ ହାଇବ୍ରିଡ ଭିତରେ କମ୍ପେୟାର କରିବା, ତାହେଲେ ଦେଶୀ ବିହନଠୁ ହାଇବ୍ରିଡ ବିହନରେ 15ରୁ 30% ପର୍ଯ୍ୟନ୍ତ ଅଧିକ ଅମଳ ମିଳିଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ରିସର୍ଚ୍ଚ ବା ଇମ୍ପ୍ରୁଭଡ ଭେରାଇଟି କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ଇମ୍ପ୍ରୁଭଡ ବା ରିସର୍ଚ୍ଚ ଭେରାଇଟି ହେଉଛି ଦେଶୀ ବିହନ ଉପରେ ସାଇଣ୍ଟିଷ୍ଟ ମାନେ ଷ୍ଟଡି କରିକି, ତାକୁ ରିସର୍ଚ୍ଚ କରିକି ଡେଭଲପ କରିଛନ୍ତି, ଯେମିତିକି ଧାନର ପ୍ରଡକ୍ସନ ଅଧିକ ମିଳିପାରିବ, ଲୋକାଲ ଡିଜିଜ୍ ବା ଓଡ଼ିଶାରେ ହେଉଥିବା ସାଧାରଣ ରୋଗ ପୋକ ପ୍ରତି ସହନଶୀଳତା ଥିବ, ତା ସହିତ କ୍ଲାଇମେଟିକ୍ ଷ୍ଟ୍ରେସ୍, ଯେମିତିକି ଅଧିକ ଗରମ ହେଇଯିବା, ଅଧିକ ବର୍ଷା ହେଇଯିବା, ପାଣି ଜମିକି ରହିବା, ମରୁଡ଼ି ଆସିବା, ଏଇସବୁ ପ୍ରତି ମଧ୍ୟ ସହନଶୀଳତା ଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ହାଇବ୍ରିଡ ବିହନ ଅପେକ୍ଷା ରିସର୍ଚ୍ଚ ଭେରାଇଟିର ପ୍ରାଇସ୍ କମ୍ ରୁହେ, ଯାହା ଫଳରେ କି ଛୋଟରୁ ନେଇକି ବଡ଼ ଚାଷୀ ସମସ୍ତେ ୟାକୁ କିଣିପାରିବେ। ଯେମିତିକି ମୁଁ କହିଲି, ହାଇବ୍ରିଡ ବିହନ ଅଧିକ ପ୍ରଡକ୍ସନ ଦେଇଥାଏ, ଅଧିକ ଇଲ୍ଡ ଆସିଥାଏ, କିନ୍ତୁ ବିହନର ପ୍ରାଇସ୍ ମଧ୍ୟ ଅଧିକ ରୁହେ। ତା ସହିତ ବହୁତ କେୟାର ମଧ୍ୟ ଦରକାର ହୁଏ। ଯେଉଁ ସମୟରେ ଯେଉଁ ରୋଗ ପୋକ ଆସୁଛି କିମ୍ବା ଯେକୌଣସି ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ଇମିଡିଏଟଲି ଆକ୍ସନ ନେଇକି ତାକୁ ଠିକ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଏଇ ବର୍ଷ ହାଇବ୍ରିଡ ବିହନ କିଣୁଛନ୍ତି, ଚାଷ କରିକି ନିଜେ ବିହନ ରଖୁଛନ୍ତି, ଆଉ ଯଦି ଆପଣ ନେକ୍ସଟ ଇୟର ତାକୁ ସେମ୍ ଜାଗାରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରିବ ନାହିଁ। କିନ୍ତୁ ଆପଣମାନେ ଯଦି ଇମ୍ପ୍ରୁଭଡ ବିହନ ବା ବିକଶିତ ବିହନକୁ ଲଗାଉଛନ୍ତି, ତାହେଲେ ଆପଣ ଗୋଟେ ବର୍ଷ ଚାଷ କରିକି ସେଇ ବିହନକୁ ନିଜେ ରଖିକି 2ରୁ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଯାହାଫଳରେ କି ଚାଷୀ ଭାଇମାନଙ୍କର ବିହନ କିଣିବା ଖର୍ଚ୍ଚ କମିଯିବ ଆଉ ଛୋଟ ଚାଷୀମାନେ ଅତି ସହଜରେ ଭଲ ବିହନ ପାଇବା ସହିତ ଭଲ ପ୍ରଡକ୍ସନ ମଧ୍ୟ ପାଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବଡ଼ ଚାଷୀ, ଯେଉଁମାନେ କମର୍ସିଆଲି ଫାର୍ମିଂ କରୁଛନ୍ତି, ତାଙ୍କ ପାଇଁ ହାଇବ୍ରିଡ ବିହନ ବହୁତ ପ୍ରଫିଟେବଲ ହେଇପାରେ। ଯେଉଁମାନଙ୍କ ପାଖରେ ଚାଷକୁ ମେଣ୍ଟେନ୍ କରିବା ପାଇଁ ଲୋକ ଅଛନ୍ତି, ତା ଛଡ଼ା ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି ଖର୍ଚ୍ଚ କରିବା ପାଇଁ, ଫର୍ଟିଲାଇଜରରେ ହଉ କିମ୍ବା ପେଷ୍ଟିସାଇଡରେ ହଉ କିମ୍ବା ଯେକୌଣସି ଅର୍ଗାନିକ ମେନୁଅରରେ ହଉ, ତାହେଲେ ସେମାନଙ୍କ ପାଇଁ ହାଇବ୍ରିଡ ଭେରାଇଟି ବହୁତ ହି ପ୍ରଫିଟେବଲ ହେଇପାରେ। ତ ଚାଲନ୍ତୁ ଆମେ ଏଇ ଟେବଲ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ହାଇବ୍ରିଡ ଆଉ ଇମ୍ପ୍ରୁଭଡ ଭେରାଇଟି ମଧ୍ୟରେ ଫଳ ଦେଖିବା। ତାହେଲେ ହାଇବ୍ରିଡ ଭେରାଇଟିରେ 15ରୁ 30% ଅଧିକ ଅମଳ ମିଳିଥାଏ ଆଉ ରିସର୍ଚ୍ଚରେ 10ରୁ 20% ଅଧିକ ମିଳିଥାଏ। ବିହନର ପ୍ରାଇସ୍ ବିଷୟରେ ଯଦି ଆମେ ଜାଣିବା, ତାହେଲେ ହାଇବ୍ରିଡ୍ ମଞ୍ଜିର ଦାମ ଅଧିକ ରୁହେ ଆଉ ରିସର୍ଚ୍ଚର ଦାମ କମ୍ ରୁହେ। ବିହନ ରିୟୁଜ୍ ବିଷୟରେ ଯଦି ଜାଣିବା, ମାନେ ଆପଣ ଗୋଟେ ବର୍ଷ ବିହନ କିଣିକି ନିଜ ବିହନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହାଇବ୍ରିଡ୍ ଭେରାଇଟିରେ ଆପଣ ରଖିପାରିବେନି ଆଉ ରିସର୍ଚ୍ଚ ଭେରାଇଟିରେ 2ରୁ 3 ବର୍ଷ ପର୍ଯ୍ୟନ୍ତ ବିହନ ରଖିପାରିବେ। ଆମେ ଯଦି ଇନପୁଟ କଷ୍ଟ ଦେଖିବା, ମାନେ ଚାଷୀର ଖର୍ଚ୍ଚ କେତେ ହେଉଛି, ତାହେଲେ ହାଇବ୍ରିଡ୍ ଭେରାଇଟିରେ ଅଧିକ ଖର୍ଚ୍ଚ ରୁହେ, କାହିଁକି ନା ପେଷ୍ଟିସାଇଡ୍, ଫର୍ଟିଲାଇଜର, ହରମୋନ, ୱାଟର ଏଗୁଡାକ ସବୁ ଅଧିକ ଦରକାର ପଡ଼ିଥାଏ। ରିସର୍ଚ୍ଚ ଭେରାଇଟିରେ ମଧ୍ୟ ଦରକାର ପଡ଼େ, କିନ୍ତୁ କମ୍ ମାତ୍ରାରେ ଦରକାର ପଡ଼ିଥାଏ। ଡିଜିଜ୍ ରେସିଷ୍ଟାନ୍ସ ବା ରୋଗ ପ୍ରତି ସହନଶୀଳତାକୁ ଯଦି ଆମେ ଦେଖିବା, ତାହେଲେ ହାଇବ୍ରିଡ୍ ଭେରାଇଟିରେ ବହୁତ କମ୍ ଥାଏ ଆଉ ରିସର୍ଚ୍ଚ ବା ଇମ୍ପ୍ରୁଭଡ୍ ଭେରାଇଟିରେ ବହୁତ ଅଧିକ ଥାଏ। କେଉଁ ଚାଷୀମାନଙ୍କ ପାଇଁ କେଉଁ ଭେରାଇଟି ଯଦି ଆମେ ଜାଣିବା, ଯେଉଁମାନଙ୍କ ନିଜ ଜମି 10 ଏକରରୁ ଅଧିକ ଅଛି, ସେମାନଙ୍କ ପାଇଁ ହାଇବ୍ରିଡ୍ ବିହନ ବହୁତ ହି ପ୍ରଫିଟେବୁଲ୍ ହେବ। କିନ୍ତୁ ଯେଉଁମାନେ ଛୋଟ ଚାଷୀ, କମ୍ ଜାଗା ଅଛି କିମ୍ବା ମଧ୍ୟମ ଚାଷୀ, ସେମାନେ ଇମ୍ପ୍ରୁଭଡ୍ ଭେରାଇଟି ବା ରିସର୍ଚ୍ଚ ଭେରାଇଟିକୁ ଯଦି ଚାଷ କରୁଛନ୍ତି, ତାହେଲେ କମ୍ ଖର୍ଚ୍ଚରେ ଭଲ ଅମଳ ପାଇପାରିବେ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ଚାଷୀ ଭାଇଙ୍କି ବହୁତ କିଛି କଥା କହିଲେ ଏବଂ ବୁଝେଇଲେ। ଯାହା ହଉ, ମୁଁ ଆଶା କରେ ଆମ ଚାଷୀ ଭାଇ ଏହିସବୁ ଜିନିଷକୁ ଧ୍ୟାନ ରଖିଲେ ନିଶ୍ଚୟ ଅମଳ ଭଲ କରିପାରିବେ ଆଉ ଭଲ ପଇସା ଇନକମ୍ କରିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆମର ନେକ୍ସଟ ଏପିସୋଡ଼ରେ ଆପଣ ଧାନ କେଉଁ ସମୟରେ କଟାଯାଏ, ଏହିସବୁ ବିଷୟରେ ଆପଣ ଜାଣିପାରିବେ। ଦୟାକରି ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Okay friends, bye bye.